ମୁଁ କିନ୍ତୁ ଏବେ ବହୁତ ରାଗିଛି। କାହିଁକି ବି ରାଗିବିନି କାହିଁକି? ରାଗିଲା ଭଳିଆ କଥା ହେଇଛି ବୋଲି ରାଗିଛି ନା। ମୁଁ ଭିଡ଼ିଓ କଲି, ସୁନୁ କ'ଣ କଲା? ମୁଁ ଭିଡ଼ିଓ କରୁଛି, ସିଏ ତାର ବସିକିନା ସବୁ ରିଲ୍ସ ଦେଖି ଦେଉଛି। ପରୀକ୍ଷା ଚାଲିଛି ତ ପାଠ ନ ପଢ଼ିଲେ ରେଜଲ୍ଟଟା ଖରାପ ହେବ। ଗାଳିଟା କିଏ ଖାଇବ? ମାମା। ଏଇ ମାମା ହିଁ କହିଛନ୍ତି ପାଠ ପଢ଼ନି। ମାମା ଯେଉଁ ବାର ବାର କହୁଛନ୍ତି ପାଠ ପଢ଼ ପାଠ ପଢ଼ ପାଠ ପଢ଼, ସିଏ ତ ସେଇଟା ଶୁଣୁନି। ମାମା ଯଦି ଟିକେ ଟାଇମ୍ କାଢ଼ିକି ଭିଡ଼ିଓଟା ବନେଇଲେ, ସେ ସେଇ ସମୟରେ ସବୁତକ ରିଲ୍ସ ସବୁ ଦେଖିଦେବ। ରେଜଲ୍ଟ ଖରାପ, ମାମା ଉପରେ ଗାଳି ଗାଳି ଗାଳି, ଖାଲି ବର୍ଷି ଚାଲିବ ଗାଳି। ବାଃ! କିନ୍ତୁ ମାମା ଯେଉଁ ଏତେ କାମ କରୁଛନ୍ତି ସେଗୁଡ଼ା କିଏ ବୁଝିବ? କାହିଁ ପ୍ରଶଂସା ତ କରୁନ, କାହିଁ ଚକୋଲେଟ୍ ଗୋଟେ ବି ତ ଦେଉନ। ମାମା କ'ଣ ଅଛନ୍ତି ଖାଲି କାମ କରୁଥିବେ? କ'ଣ ପାଇଁ କାମ କରିବି? କରିବି କ'ଣ ପାଇଁ? ମାମା କ'ଣ ଭଲ କାମ କରୁନାହାନ୍ତି କି? ଏଇ ତ ମାମା ଏଇଟା ବନେଇଛନ୍ତି କେତେ ସୁନ୍ଦର କରିକି, ଲିପନାଟ୍ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କାହିଁ କହୁନ ତ ଏଇଟା ଭଲ ହେଇଛି? ଆପଣମାନେ ବି ବନେଇବେ, ବହୁତ କିନ୍ତୁ ସୁନ୍ଦର ଲାଗିବ। ଦେଖୁନାହାନ୍ତି, ମୋତେ କିନ୍ତୁ ତାର କଲର୍ କମ୍ବିନେସନ୍ଟା ଭଲ ଲାଗେ। ନା ନା, ମୁଁ କିନ୍ତୁ ଏଥିରେ ଯାଉନି। ମୁଁ ଯେଉଁ ଗାଳି ଖାଇବି ମୁଁ ସେଇ କଥାଟା କହୁଛି। କାହିଁ ଗାଳି ଦେବ ମୋତେ ସବୁବେଳେ? ମୁଁ କ'ଣ ଭିଡ଼ିଓ କରିବିନି ନା କିଛି ବି କାମ କରିବିନି? ମୋର ପୁଣି ଇଚ୍ଛା ଅଛି ନା ନାହିଁ? ସବୁବେଳେ ଖାଲି ଗାଳି ଦେଉଛନ୍ତି, କିଛି କାମ କରୁନୁ, କିଛି କାମ କରୁନୁ। ମୁଁ ବି ରାଗି ଯାଇଛି, ଆଜି ରୋଷେଇ ବି କରିବିନି। ଭୋକ ଲାଗିବ କିନ୍ତୁ ଖାଇବି କ'ଣ? ଆଜି ରୋଷେଇ କରିଦେବି, ଆଉ କାଲିଠୁ କରିବିନି। ଆଉ ରାଗିବିନି, ବହୁତ କାମ ପଡ଼ୁଛି। ପୁଣି ପରେ କଥା ହେବି, ଭଲ ଲାଗୁନି ମନଟା ଜମା ବି। ବାଏ। ଆହୁରି ମାମା ଏତେ ବି ବନେଇଛନ୍ତି, ସୁନ୍ଦରଟେ ପୁରା ହେଇ। ସେଥିରେ ପୁଣି ଗୋଟେ ଛୋଟ ଗୋଟେ କଣ୍ଟା ଗଛଟେ ବି ଲଗେଇଛନ୍ତି। କ'ଣ ସୁନ୍ଦର ଲାଗୁନି କି? ତା ସତରେ ମୁଁ ରାଗିଯିବି ନା, ହବନି, ଆଉ ରାଗିବାକୁ ପଡ଼ିବ। ମୁଁ ରାଗିଛି, ବିଲକୁଲ ମୁହଁ ଦେଖେଇବିନି, ରାଗି ଯାଇଛି ମୁଁ।